ଏ ଗୋଟେ କ'ଣ ଥିଲା ଭାଇ, ଏ ସିନ୍ଟା ପୁରା ମାନେ ସିନେମାଟୋଗ୍ରାଫି ପୁରା ଏକ ନମ୍ବର। ତ କୃଷ୍ଣେନ୍ଦୁ ଭାଇ, କେମିତି ଅଛ? ବଢ଼ିଆ ଅଛି ଭାଇ। ଭାଇ, ଏବେ ଗୋଟେ ଆମ ବିଶ୍ୱଜିତ ଭାଇଙ୍କର ଗୋଟେ ଭିଡ଼ିଓ ରିଲିଜ୍ ହେଇଛି, ତୁ ନିରାକାର। ତୁ ନିରାକାର। ଭିଡ଼ିଓଟା ଦେଖିଲେଣି? ହଁ ଭାଇ। କେମିତି କ'ଣ ଲାଗିଲା ଭିଡ଼ିଓଟା? ଜେନ୍ୟୁନ୍ ରିଭ୍ୟୁ ଦେବେ। ଜେନ୍ୟୁନ୍, ବହୁତ ବଢ଼ିଆ ଲାଗିଲା ଭାଇ। ତାର ଯେଉଁ ଲିରିକ୍ସ, ତାର ଯେଉଁ ମାନେ ଭାବ ସେ ଗୀତର, ମାନେ ଏତେ ସୁନ୍ଦର ଲାଗିଲା। ମାନେ ମୋର ଗୋଟେ ଫେଭରେଟ୍ ସିନ୍ଟେ ଅଛି ସେଇଠି। ସେ ସିନ୍ଟା ଯେତେବେଳେ ଦେଖିଲି, ଭାଇଙ୍କୁ ଫୋନ୍ କଲି, ମୋତେ ଘର କଥା ମନେ ପକାଇଦେଲ। ମାନେ ସେ ଯେତେବେଳେ ସେ ଭାଇ ଯେତେବେଳେ ମାଆଙ୍କୁ ଦେଖୁଛନ୍ତି, ଯେତେବେଳେ ସେ ଗୋଡ଼ ବଙ୍କା ହେଇକି ତଳେ ପଡ଼ୁଛନ୍ତି, ବସୁଛନ୍ତି, କ'ଣ ଥିଲା ସେ ସିନ୍ଟା! ବିଶ୍ୱାସ କରନ୍ତୁ, ମୁଁ ସେତେ ଭଜନକୁ ମାନେ ଶୁଣେ, କିନ୍ତୁ ଦେଖିଲା ବେଳେ ସେତେ କନେକ୍ଟ ହେଇନଥିଲି। ମାନେ ସେ ସିନ୍ ସହିତ ମୁଁ ଏତେ କନେକ୍ଟ ହେଇଗଲି। ମାନେ ଗୋଟେ ଗୀତ ମୋତେ ମନେ ପଡ଼ୁଥିଲା ଯେ ମୁଁ ପୁରୁଣା ଦେଖିଥିଲି ଯେ ମୋର ଗୋଟେ ଫେଭରେଟ୍ ଭଜନ ଅଛି, ସିଂହ ଦୁଆରରେ ପାଦ ଦଉ ଦଉ, ତାର ଯେଉଁ ମୋତେ କେମିତି ଗୋଟେ ସେ ଗୀତ ମନେ ପଡ଼ିଗଲା। ସେ ଯେଉଁ ସିନେମାଟୋଗ୍ରାଫି ୟାର, ମାନେ ଏତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା ଭାଇ। ଆପଣ ବହୁତ ଇମୋସନାଲ୍ ହେଇଗଲେ। ହଁ, ଇମୋସନାଲ୍ ହେଇଗଲି। ମୋତେ ବି ଘର କଥା, ମୋ ମାଆଙ୍କ କଥା ମନେ ପଡ଼ିଗଲା। ତାହେଲେ ଭିଡ଼ିଓ ବହୁତ ଭଲ ଲାଗିଲା? ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଖାଲି ଭଜନ ନୁହେଁ, ତାଙ୍କର ଯେଉଁ ଫେସ୍ଟା ଅଛି ନା, ସେ ଯାହା କଲେ ବି ମାନେ ତାଙ୍କର ଯେଉଁ ଗୋଟେ ସିନେମାଟିକ୍ ଫେସ୍ ଯେଉଁ କହନ୍ତି ସମସ୍ତଙ୍କର, ଏବେ ମୁଁ ଯିବି ଭଲ ଲାଗିବନି ବୋଧେ, କିନ୍ତୁ ତାଙ୍କର he's made for that ଯେଉଁ କହନ୍ତି। ଭାଇ, ତମ ନେକ୍ସଟ ପ୍ରୋଜେକ୍ଟ ପାଇଁ all the best. All the best ଭାଇ, ବିଶ୍ୱ ଭାଇ।